ଦର୍ଶକ ବନ୍ଧୁ, ଆମ ଜୀବନରେ ଏମିତି ଏକ ଝଡ଼ ଲାଗି ରହିଥାଏ, କେବେ ଦୁଃଖ କେବେ ସୁଖ। ପ୍ରାୟ ସମସ୍ତଙ୍କର ଦୁଃଖ ଥାଏ, ସେହି ଦୁଃଖକୁ ଦୂରେଇବାକୁ ଆମେ କେତେ କ'ଣ କରିଥାଉ, କେତେ ଦେବାଦେବୀଙ୍କୁ ପୂଜା କରୁ। ହଁ ନା ନାହିଁ ଦର୍ଶକ ବନ୍ଧୁ, ଆଜି ଆପଣଙ୍କୁ ଏମିତି ଏକ ମା' ବିଷୟରେ କହିବି, ସିଏ ମମତାମୟୀ, ଜଗତ ଜନନୀ, ଭକ୍ତଙ୍କ ପଛେ ପଛେ ଛାଇ ପରି ଘଣ୍ଟ ଘଡ଼ି ରଖିଥାଏ। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ ଭକ୍ତି ଆନନ୍ଦ ଓଡ଼ିଆ ଟିଭିକୁ। ମା' ଗାଲେରୀ ଦଣ୍ଡକାଳୀ, ସିଏ ଏମିତି ଏକ ମା' ଯିଏ ଦର୍ଶନ କରିଛି, ସିଏ ଅନୁଭବ କରିଛି। ଦର୍ଶକ ବନ୍ଧୁ, ଆଜି ମୋର ଅନୁଭୂତି ମୁଁ କହିବି। ମୁଁ ଯେକୌଣସି କାମ କରିବି ତାହା ଅଧାରେ ରହିଯାଇଥାଏ, ଯେତେ ଚେଷ୍ଟା କରିଲେ ମଧ୍ୟ ସଫଳତା ପ୍ରାପ୍ତ ହୁଏ ନାହିଁ। ଏମିତି କ'ଣ ପାଇଁ ମୋ ସହିତ ହୁଏ ଜାଣିନି। ସମସ୍ତେ କୁହନ୍ତି ଇଏ କିଛି କରିପାରିବନି ତା ଜୀବନରେ, ଏମିତି ଜୀବନଟି ଦୁଃଖରେ କଟୁଥାଏ। ତାପରେ 2023 ଆସିଲା, କ'ଣ ପାଇଁ କେମିତି ମା' କାଲେ ଦଣ୍ଡକାଳୀଙ୍କୁ ଦର୍ଶନ କରିବାକୁ ଇଚ୍ଛା ହେଲା। ଚୈତ୍ର ମାସରେ ଦଣ୍ଡଯାତ୍ରା ଆରମ୍ଭ ହେଲା, ମୁଁ ବାହାରିଲି ମାଆଙ୍କୁ ଦର୍ଶନ ପାଇଁ, ମାଆଙ୍କ ଦର୍ଶନ ହେଲା। ଦର୍ଶକ ବନ୍ଧୁ, ଆପଣ ବିଶ୍ୱାସ କରିବେନି, କୌଣସି ଦିନ ଯେକୌଣସି କାମ ଅଧା ଅଧୁରା ରହିନି। ଦର୍ଶକ ବନ୍ଧୁ, ଆପଣ ଥରୁଟିଏ ମାଆଙ୍କ ଦର୍ଶନ କରନ୍ତୁ, ଦେଖିବେ ମାଆ ଆପଣଙ୍କ ଦୁଃଖ ନିଶ୍ଚିତ ଶୁଣିବେ। ଜୟ ମା' ଗାଲେରୀ ଦଣ୍ଡକାଳୀ। ତଳେ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଜୟ ମା' ଗାଲେରୀ ଦଣ୍ଡକାଳୀ।